ଦୁଆର ଅର୍ଡର ଅଲରେଡି ଇସ୍ୟୁ ହେଇସାରିଥିଲେ ମଧ୍ୟ ଆମେ ଯେଉଁ 20,000 ଶିକ୍ଷକମାନେ ଅପେକ୍ଷା କରୁଛୁ ଆମମାନଙ୍କୁ ରେଗୁଲାର ଅର୍ଡର ମିଳିପାରି ନାହିଁ, ତେଣୁ ଆମେ ଦୁଃଖ ସନ୍ତପ୍ତ ହେଇକି ଅଛୁ। ବିଏସ୍ସିର ଜୁନିୟର ଆସିଷ୍ଟାଣ୍ଟ ମାନେ ବର୍ତ୍ତମାନ ରେଗୁଲାର ହେଇଗଲେଣି, କିନ୍ତୁ ଶିକ୍ଷକମାନେ ଆଜି ପର୍ଯ୍ୟନ୍ତ ତୃଣମୂଳ ସ୍ତରରେ କାମ କରୁଛନ୍ତି, ଶିକ୍ଷା ବ୍ୟବସ୍ଥା ସୁଧାରିବା ପାଇଁ ପ୍ରୟାସ କରୁଛନ୍ତି, 5G ଲାଗୁ ହୋଇଥିଲା ମଧ୍ୟ ଦିନରାତି ପରିଶ୍ରମ କରୁଛନ୍ତି, କିନ୍ତୁ ତାପରେ ମଧ୍ୟ ଆମକୁ ରେଗୁଲାର ଅର୍ଡର ଦେବାରେ ଅଧିକ ବିଳମ୍ବ କରାହେଉଛି। ଆମ ଫାଇଲ୍ଟି କେଉଁଠି ରହୁଛି, କାହିଁକି ମେମୋ ହେଇପାରୁନି? ତୃଣମୂଳ ସ୍ତରରେ ଡିଓ ମାନେ ଅପେକ୍ଷା କରିଛନ୍ତି ଯେ ଡାଇରେକ୍ଟର ମେମୋ କଲେ ଡିଓ ମାନେ ରେଗୁଲାର କାର୍ଯ୍ୟକ୍ରମ ଆରମ୍ଭ କରିବେ ଏବଂ ସମସ୍ତ 20,000 ଶିକ୍ଷକ ରେଗୁଲାର ହେବେ। ମୋର ଦୁଃଖ ଆଉ ସନ୍ତାପର ବିଷୟ ଡିଓରେ କୌଣସି ପ୍ରକାର ସମସ୍ୟା ନାହିଁ, କ୍ଲିୟର କଟ୍ ଅଛି। 2016 ରୁଲ୍ ଆସୁଥିବା ସମସ୍ତ ଶିକ୍ଷକମାନେ ସମସ୍ତ କର୍ମଚାରୀମାନେ ରେଗୁଲାର ହେବେ, କିନ୍ତୁ ଆମେ 2016 ଦାୟିତ୍ୱ ଲୋକ ଆସୁଥିବା 2000 ଶିକ୍ଷକମାନେ ଅପେକ୍ଷା କରୁଛୁ, ତା ସତ୍ତ୍ୱେ ମଧ୍ୟ ଆମ ଡିପାର୍ଟମେଣ୍ଟର ତାଳଟୁଳ ନେତୃ ଯୋଗୁଁ ଆଜି ଆମମାନେ ରେଗୁଲାର ଭାବରେ ବଞ୍ଚିଲୁ। ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ସାରଙ୍କୁ ଏତିକି ଅନୁରୋଧ କରୁଛୁ, ଦୟାକରି ଆମକୁ ନ୍ୟାୟ ପ୍ରଦାନ କରନ୍ତୁ, ଗୋଟେ ସପ୍ତାହ ଭିତରେ ତୁରନ୍ତ ଆମକୁ ରେଗୁଲାର ଅର୍ଡର ଦିଆଯାଉ। ଧନ୍ୟବାଦ।